보다
ଏ ବହିଟାରେ କହିଲେ ଆରେ ତୁ ତୋ ବହିଟାକୁ ଖାଲି ଲେଖିଦେଲେ କ'ଣ ହେବ, ତୁ ସେ ଷଡ଼ଦର୍ଶନଟାକୁ ତା ଭିତରେ ଭର୍ତ୍ତି କରିବୁ, ଲୋକ ସେଇଠି କହିବୁ, ତେଣୁ କରି ମୁଁ ଷଡ଼ଦର୍ଶନଟାର ସାର୍ କଥା ବି ଆ ଭିତରେ ଅନେକ କଥା ଅଛି। ଏଇ ମୁଖବନ୍ଧୁକୁ ଆପଣ ଜାଣିଛନ୍ତି କେଉଁଟା, ଏଇଟା 100 ଟଙ୍କା, ଏଇଟା 50 ଟଙ୍କା, କିନ୍ତୁ ଏଇଟା ଅଧା ଦାମ, ସବୁ ଅଧା, କେବଳ ପ୍ରିଣ୍ଟ ଯାକ। ଏଇଟା ବ୍ୟବସାୟୀକରଣ ନୁହଁ। କ'ଣ କରିବୁ, ମୁଁ 100 କଳା ଖର୍ଚ୍ଚ ହେଉଛି, 10,000 ଟଙ୍କାର ବହି ବାଛି ଦେଇଛି, କାରଣ ଓଡ଼ିଆ ଭାଷା ମରିଗଲା ନା, ଏଠି ପଇସା ପଇସା ନାହିଁ, ଜଣେ ପକାଇଲା କେଉଁଠୁ ପଇସା ଆଣିବ, ମୁଁ କହିଲି ଯିଏ କହିଛି ସିଏ ଦେବ, ମୁଁ ଜାଣିନି। ଆମର ସରୋଜ କୁମାର ପଟ୍ଟନାୟକ ଯାଇଛନ୍ତି, 4ଟା ଦେଶର ହେଉଛନ୍ତି ଆଡ଼ଭାଇଜର, ସେଥିରେ ଆଇଏଫ ତାଙ୍କ ସ୍ତ୍ରୀ ହେଲା ଜବରଦସ୍ତି 10,000 ଟଙ୍କା ଦେଲେ, ଆପଣ ଏଇ ବହିଟା ଛପେଇ ଦେଲେ, ପଇସା ନେଇଗଲା, ଆଉ କିଛି ପଇସା ମୁଁ ଲଗେଇଦେଲି। କିଏ ଦେବ ସେ କଥା ଯିଏ ଆଦେଶ କରିଛି ସିଏ ବୁଝିବ। କେମିତି ହବ, ଟିକେ ମୁଣ୍ଡ ଖଟିବାକୁ ପଡ଼ିବ, କିନ୍ତୁ କେମିତି ହବ ଆପଣ ବି ଜାଣିବେ। ପୁରା କହିଲି ଆଜି ପର୍ଯ୍ୟନ୍ତ ମୁଁ ମୋ ଯେବେ ଯେତେ ବହି ମୁଁ ଲେଖିସାରିଲି, ଯେତେ ଲିଷ୍ଟ ଅଛି, ମୁଁ 5,000 ଟଙ୍କା ପାଇନଥିଲି। ଏଠି କ'ଣ ମୋତେ ଜଣେ କହିଲା, ମୁଁ କହିଲି ଏ ପଇସା ନେଉଛି କେବଳ ଯଜ୍ଞ ଘିଅ କିଣି ବିଶୁଦ୍ଧ ଘିଅ, ଯେଉଁଟା ଅର୍ଥ 1300-1400 ଟଙ୍କା, ମୋର କିଛି ମୋ ପାଇଁ ଅଛି। ଆଜ୍ଞା ଆଜ୍ଞା ଆଜ୍ଞା, ଏଇଟା ଫାର୍ଷ୍ଟ ପାର୍ଟ, ସେଇଟା ସେକେଣ୍ଡ ପାର୍ଟ। ସୂଚୀପତ୍ରଟା ପଢ଼ୁନାହାନ୍ତି କ'ଣ ଅଛି, ସୂଚୀପତ୍ର ପଢ଼ନ୍ତୁ, ଏଇଟା ଖାଲି ଯେଉଁଟା ଆପଣ କହୁଥିଲେ ଏଇଟା ପ୍ରଥମ ଭାଗଟା, ଦ୍ୱିତୀୟ ଭାଗ ତ ବହୁତ କଥା ଅଛି।